ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ତରଫରୁ ବିଧାନସଭାରେ ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ଆପଣମାନେ ଜାଣିଥିବେ ଯେ 24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ଭାବିକରି ଯେଉଁ ସେବା ମନୋବୃତ୍ତିରେ 24 ବର୍ଷ ହେଲା ସେବା କରିଛନ୍ତି, ସେଥିପାଇଁ ବର୍ତ୍ତମାନ ଯେଉଁ ନିର୍ବାଚନର ବାତାବରଣ ଆପଣ ଦେଖୁଛନ୍ତି, ଚାରିଆଡ଼େ ନବୀନ ମ୍ୟାଜିକ୍, ଚାରିଆଡ଼େ ନବୀନମୟ, ଡବଲ ଶଙ୍ଖର ଧ୍ୱନି ଏବଂ ନବୀନ ବାବୁର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁ ସଂକଳ୍ପ ନବୀନ ଓଡ଼ିଶା ନୂଆ ଓଡ଼ିଶା ନାଁରେ ଓଡ଼ିଶାକୁ ସାରା ଭାରତବର୍ଷର ନମ୍ବର 1 ରାଜ୍ୟରେ ପରିଣତ କରିବା ପାଇଁ କଥା କମ୍ ଏବଂ କାମ ଜ୍ୟାଦାରେ ବିଶ୍ୱାସ ରଖୁଥିବା ଜଣେ ମଣିଷ, ଜଣେ ବ୍ୟକ୍ତିତ୍ୱ, ତାଙ୍କ ନୀତି ଆଦର୍ଶରେ ଆମେ ଅଛୁ। ଏବଂ ଗତ 5 ବର୍ଷ ଭିତରେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକି ଆମେ ଖଡ଼ିଆଲ ବୋଡ଼େନ ସିନାପାଲିର ବିଭିନ୍ନ ସମସ୍ୟା, ସ୍ୱାସ୍ଥ୍ୟ ସେବାରୁ ଆରମ୍ଭ କରିକି ଜଳସେଚନରୁ ଆରମ୍ଭ କରିକି ଖଡ଼ିଆଲରେ SDH ମେଡ଼ିକାଲର ପ୍ରତିଷ୍ଠା, ଖଡ଼ିଆଲରେ ଇଣ୍ଡୋର ଷ୍ଟାଡିୟମର ପ୍ରତିଷ୍ଠା, ଖଡ଼ିଆଲଠାରେ ଟାଉନ୍ ହଲ୍ର ପ୍ରତିଷ୍ଠା, ସିନାପାଲିକୁ NSCର ମାନ୍ୟତା ଏବଂ ବୋଡ଼େନ ଅଞ୍ଚଳରେ ଜଳସେଚନର 6-6 ମେଗା ଲିଫ୍ଟର କାର୍ଯ୍ୟକାଳ ଏବଂ ନଦୀ ଯେଉଁଟା ଲାଇଫ୍ ଲାଇନ୍ କୁହାଯାଉଥିବା ଉଦନ୍ତି ବ୍ୟାରେଜ୍କୁ ଆଜି କେନ୍ଦ୍ର ସରକାର ରଖିବାର ସତ୍ତ୍ୱେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ 85 କୋଟି ଟଙ୍କାରେ ନଦୀ ଗାଁଠାରେ ଗୋଟେ ଯେଉଁ ଭବ୍ୟ ଆନିକଟ ନିର୍ମାଣ ହେଉଛି, 10-15 ପଞ୍ଚାୟତର ଲୋକ ପାଣି ପାଇପାରିବେ, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ ଆମେ ନେଇକରି ଯେଉଁ 5 ବର୍ଷ ଭିତରେ ଏହି ଅଞ୍ଚଳକୁ, ଖଡ଼ିଆଲ ମାଟିକୁ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଯେଉଁ ଆମେ ପ୍ରୟାସ କରିଛୁ, ସେ ପ୍ରୟାସ ଫଳରେ ଲୋକ ଆମକୁ ଆଶୀର୍ବାଦ କରିବେ ଏବଂ ଲୋକ ସଂକଳ୍ପ ନେଇସାରିଛନ୍ତି ନବୀନ ବାବୁଙ୍କୁ 6ଥର ଓଡ଼ିଶାର ଦାୟିତ୍ୱ ଦେବା ପାଇଁ, ଓଡ଼ିଶାକୁ ନୂଆ ଓଡ଼ିଶା ଗୋଟେ ନବୀନ ଓଡ଼ିଶାରେ ଗଠନ କରିବା ପାଇଁ ଲୋକ ସଂକଳ୍ପ ନେଇଛନ୍ତି। ସେ ସଂକଳ୍ପ ଯାତ୍ରାରେ ଆମେ ସମସ୍ତେ ସାମିଲ ଅଛୁ। ନିଶ୍ଚିତ ରୂପରେ ଏଠି ଲୋକସଭା ଏବଂ ବିଧାନସଭାର ପ୍ରାର୍ଥୀ ଆମମାନେ 2 ଜଣ ନିଶ୍ଚିତ ରୂପରେ ବହୁତ ଭୋଟରେ ଆମେ ବିଜୟ ହେଉ। ଆମର ରଣନୀତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱଚ୍ଛ ଛବି ଅଛେ ସେଇଟା ଗାଁ ଗାଁରେ ସମସ୍ତେ ଜାଣିଛନ୍। ସେଇଟା ଖାଲି ଆମର ଓଡ଼ିଶାରେ ନୁହେଁ, ପୁରା ବିଶ୍ୱରେ ସେଇଟା ପ୍ରସିଦ୍ଧ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କାମ ବେଶୀ କରସନ୍। ଦୁସରା କଥା ହେଲା ଯେନ୍ ବିକାଶର ଧାରା ଓଡ଼ିଶାରେ 2000 ମସିହାର ଓଡ଼ିଶା ଆର 2024ର ଓଡ଼ିଶା, ଆପଣମାନେ ନିଜେ ବି ଗାଁ ଗାଁ ବୁଲୁଛନ୍, ବନ୍ଧୁମାନେ ଅଛନ୍, ଯେନ୍ ଡେଭଲପମେଣ୍ଟ ହେଇଛେ ତାର୍ ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ନିଶ୍ଚିତ ଭାବରେ ଆମେ ଆଶା କର୍ମୁ ଆମର ଯେନ୍ ଲୋକ ଅଛନ୍, ଆମର ଯେନ୍ କାର୍ଯ୍ୟକର୍ତ୍ତା ଅଛନ୍, ଆମର ଯେନ୍ ଅଞ୍ଚଳବାସୀ ଅଛନ୍, ସମସ୍ତେ ବହୁତ ଖୁସି ଅଛନ୍। ଏବଂ ଆଗାମୀ ଦିନରେ ଖଡ଼ିଆଲର ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ, ଯିଏକି ବହୁତ ପରିଶ୍ରମ କରିଛନ୍ ଗଲା 5 ବର୍ଷରେ, ନିଶ୍ଚିତ ଭାବରେ ବିଜୟୀ ହେବେ। ତା ସାଙ୍ଗେ ସାଙ୍ଗେ ଆମର ଶ୍ରୀ ଲମ୍ବୋଦର ନିଆଲ, ରାଜେନ୍ଦ୍ର ଢୋଲକିଆ ସମସ୍ତେ ନୂଆପଡ଼ା ଜିଲ୍ଲାରେ BJDର ଶଙ୍ଖ ଜୋରଦାର ଧ୍ୱନି କରିକରି ବାଜିବା।